ଦେଖନ୍ତୁ ଦର୍ଶକ ବନ୍ଧୁ, ସରସ୍ୱତୀ ଗୋଟ୍ ଫାର୍ମରେ କିପରି ଶୀତ ଦିନ ପାଇଁ ବ୍ୟବସ୍ଥା କରାଯାଇଛି। ଝରକା ସବୁ ବନ୍ଦ କରିଦିଆହେଇଛି, ଅଖା ଲଗାଇ ଦିଆହେଇଛି। ଆଉ କେମିତି ସଫା ସୁତୁରା କରାହେଇଛି ଦେଖନ୍ତୁ, ଚୂନ ପାଉଡ଼ର ପକା ହେଇକି। ଶୀତ ଦିନେ ନହେଲେ କୁର୍ମି ତ ବଢ଼ିବେ, ଚର୍ମ କୁର୍ମି ହେବାର ଆଶଙ୍କା ଥାଏ। ଆରାମସେ ସେମାନେ ସୁପର ନାପିୟର ଘାସ ଖାଉଛନ୍ତି, ଆଉ କିଛି ହିଡ଼ ଘାସ ବି ମିଶାଇ ଖାଉଛନ୍ତି। ଛୁଆଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ମଧ୍ୟ। ଆରାମସେ ସେମାନେ କୋଠରୀ ଭିତରେ ରହୁଛନ୍ତି, ଯାହା ଭିତରେ ପଟି ପଡ଼ିଯିବ। ଆ ଭିତରେ ପଟି ଶୁଖା ହେଇଛି, ପଟି ପଡ଼ିଗଲେ ଆ ଭିତରେ ସେମାନେ ରହିବେ। ପୁରା କ୍ଲୋଜ ଚେମ୍बर ଛୋଟ ଛୁଆଙ୍କ ପାଇଁ। ଇଏ ହେଉଛି ଘାସ କଟା ମେସିନ୍। ଏ ମା ମାନେ ଖାଉଛନ୍ତି। ଏ ପ୍ରାୟ ଦିନ 2ଟା ବେଳର ଦୃଶ୍ୟ। ଛୁଆମାନେ କେତେ ଖୁସିରେ ଖାଉଛନ୍ତି। ଏ ହେଉଛନ୍ତି ସବୁ 4ରୁ 5, 6 ମାସ ମଧ୍ୟର ଛୁଆ ସବୁ, ବର୍ତ୍ତମାନ ବିକ୍ରି ପାଇଁ ଉପଲବ୍ଧ ଅଛନ୍ତି। ଏମାନେ ସବୁ ହେଉଛନ୍ତି ପ୍ରେଗନେଣ୍ଟ ମା, ଏମାନେ ଅଲଗା। ଏମାନେ ନନ୍ ପ୍ରେଗନେଣ୍ଟ, ଏମାନେ ଛୁଆ ଦେଇ ସାରିଛନ୍ତି, ସେମାନେ ଅଲଗା।